ସ୍ୱାସ୍ଥ୍ୟ କାର୍ଡ କୋଉ କାମରେ ଆସୁ ନାହିଁ ନା ମେଡିସିନରେ ନା କୌଣସି ମେଡିକାଲ ଖର୍ଚ୍ଚରେ ଟୋଟାଲି ବିଜୁ ସ୍ୱାସ୍ଥ୍ୟ କାର୍ଡ ଆସୁନାହିଁ। ପୁଷ୍ପଲତା ଯିଏ ଅଛନ୍ତି ତାଙ୍କ ସ୍ୱାମୀ ରାଜେନ୍ଦ୍ର ସାମଲ ଗୋଟେ ନ୍ୟୁରୋଲୋଜି ପ୍ରୋବ୍ଲେମରେ ପୀଡ଼ିତ ହେଇକିନି ଯିଏକି ପ୍ରତି ମାସରେ 8000 ଉର୍ଦ୍ଧ୍ୱ ଟଙ୍କାର ଔଷଧ ଦରକାର ପଡ଼ୁଛି ଯାହା ତାଙ୍କ ପାଖେ ସକ୍ଷମ ନୁହଁ କାରଣ ଯାହାର ଘର ଖଣ୍ଡେ ନାହିଁ ସିଏ ବା ଏମିତି କ'ଣ କେଉଁଠୁ ଆଣିବ ଏତେ ପଇସା ଯାହା ବି ହଉ ଅନ୍ୟପଟେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଥାଇକି ସେ ଲାଭ ପାଉନାହାନ୍ତି। ଆଜି ଯେତେବେଳେ ଜାଣିଛନ୍ତି ଯେ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି ନିଜେ ଆସିଛନ୍ତି ଆଉ ସମସ୍ତଙ୍କ ସମ୍ମୁଖରେ ଯାଇକିନି ମନ୍ତ୍ରୀଙ୍କ ଗୋଡ଼ ତଳେ ପଡ଼ି ନେହୁରା ହେଇଛନ୍ତି ମନ୍ତ୍ରୀ ମହୋଦୟ ବି କହିଛନ୍ତି ପ୍ରତିଶ୍ରୁତି ଆସନ୍ତୁ ଆମେ ସିଧା ସିଧା ଆଲୋଚନା କରିବା କାହିଁକି ଗଲେ ତମେ ଏତେ ଦିନ ହେଲା କାହିଁକି ଗଲ ମନ୍ତ୍ରୀଙ୍କ ପାଖକୁ ଏତେ ଲୋକଙ୍କ ଇଏରେ ଆସିଲ ଗୋଡ଼ ତଳେ କ'ଣ ପାଇଁ ପଡ଼ିଲ? ସାର୍ ମୋ ସ୍ୱାମୀ ଏମିତି ମେଡିକାଲରେ ବି ଡକ୍ଟର ଫେରେଇ ଦେଲେ ଇଞ୍ଜେକ୍ସନ ମିଳୁନି ଔଷଧ ମିଳୁନି କହୁଛନ୍ତି ବାହାରୁ କିଣିକି ଆଣ ସେ ପୁଣି ବହୁତ ପଇସା ମୁଁ ତ ଡେଲି ମୂଲ ନାଗିକି ମୋ ପିଲା ମୋ ସ୍ୱାମୀକି ପଶୁଛି ବି ମୁଁ ଖାଇବାକୁ ବି ଦେଇପାରୁନି ଏତେ ଟଙ୍କା ଆଣିବି କହୁଛି। ଆପଣଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଅଛି ସେଇଟାରେ କ'ଣ ହଉଛି? ବିଜୁ ସ୍ୱାସ୍ଥ୍ୟ କାର୍ଡ କୋଉ କାମରେ ଆସୁ ନାହିଁ ନା ମେଡିସିନରେ ନା କୌଣସି ମେଡିକାଲ ଖର୍ଚ୍ଚରେ ଟୋଟାଲି ବିଜୁ ସ୍ୱାସ୍ଥ୍ୟ କାର୍ଡ ଆସୁ ନାହିଁ। ଆପଣ ଶୁଣୁଥିବେ ଏଇଠି ଗୋଟିଏ କଥା ପ୍ରମାଣିତ ହେଲା ଯେ ମୋଦି ଗ୍ୟାରେଣ୍ଟି କି ଭରସା କରୁଛନ୍ତି ଏ ସାଧାରଣ ମହିଳା। ଅନ୍ୟପଟେ ଆସନ୍ତୁ ଆମେ ଏବେ ଯିବା ସିଧା ସିଧି ଆଲୋଚନା କରିବା। ରାଜେନ୍ଦ୍ର ବାବୁ କୁହ ତମ କଥା ବିଜୁ ସ୍ୱାସ୍ଥ୍ୟ କାର୍ଡ ଅଛି ତମ ସ୍ତ୍ରୀ କେତେ ପଇସା ବିଜୁ ସ୍ୱାସ୍ଥ୍ୟ କାର୍ଡ ଥାଇକି ତମେ କ'ଣ ଲାଭ କାର୍ଡ ମୋ ଟଙ୍କାଟା ବି ଲାଭ ଅଛି କାର୍ଡରେ ଗୋଟିଏ ଟଙ୍କା ବି ମୁଁ ଲାଭ ପାଉନି ଯାହା ମୋ ସ୍ତ୍ରୀ ମାଗି ଯାଚି କରି ବହୁତ ବଡ଼ ବିଶ୍ୱାସ ନେଇକି ଆସିଥିଲି ମନ୍ତ୍ରୀ ମୋତେ ସାହାଯ୍ୟ କରିବେ ବୋଲି କଥା ଦେଇଛି। ଏତେ ବାଟରୁ ଗାଡ଼ି ଅଟୋ ଭଡ଼ା ନାହିଁ ପାଖରୁ ମାଗିକି ଆଣିକିନି ଏଠି ମନ୍ତ୍ରୀଙ୍କୁ ଦେଖା କରିଛନ୍ତି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ଆଉ ପୁଷ୍ପର ସେ ବିଶ୍ୱାସ ଅଛି ପୁଷ୍ପାର ଆଉ ତାଙ୍କ ସ୍ୱାମୀ ଯିଏ ଅଛନ୍ତି ରାଜେନ୍ଦ୍ରଙ୍କ ବିଶ୍ୱାସ ଅଛି ସେଇ ବିଶ୍ୱାସ ଅତୁଟ ରହୁ ବୋଲି ଏହା ଆମ ଏଇ ପରମେଶ୍ୱରନାଥଙ୍କ ପୀଠ ପାଖରେ ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା। କଟକ ଜିଲ୍ଲା ସାଲେପୁରରୁ ରତିକାନ୍ତ ପଟ୍ଟନାୟକ ଅର୍ଗସ ନ୍ୟୁଜ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।